ଏହି ସମୟରେ ପାଣିପାଗର ସବୁଠୁ ଗୁରୁତ୍ୱପୂର୍ଣ୍ଣ ଖବର ସାମ୍ନାକୁ ଆସୁଛି। ରାଜ୍ୟରେ ଆଉ 2 ଦିନ ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା, 4 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି। ସୂଚନା ମୁତାବକ ରବିବାର ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ ଓ କେନ୍ଦୁଝରରେ ବିଜୁଳି ଓ ଘଡ଼ଘଡ଼ି ସହ ବର୍ଷା ହୋଇପାରେ। ଏହି ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। ଏହିସବୁ ଜିଲ୍ଲାରେ 50ରୁ 60 କିମି ବେଗରେ ବହିବାରେ ପବନ। ରବିବାର ଓ ସୋମବାର ଉପକୂଳ ଓଡ଼ିଶାର ବିଭିନ୍ନ ସ୍ଥାନରେ ବର୍ଷା ସମ୍ଭାବନା ଅଛି ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ରବିବାର ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ମୟୂରଭଞ୍ଜ ଓ କେନ୍ଦୁଝରରେ ହାଲୁକା ବର୍ଷାର ସମ୍ଭାବନା ଅଛି। 24 ତାରିଖରେ ସୋମବାର ପାଇଁ ମୟୂରଭଞ୍ଜ, ବାଲେଶ୍ୱର ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଉତ୍ତର ଓଡ଼ିଶା ଓ ଉପକୂଳ ଓଡ଼ିଶାରେ ବିଭିନ୍ନ ସ୍ଥାନରେ ସ୍ୱଳ୍ପର ପରିମାଣ ବର୍ଷା ହେବ ବୋଲି ପାଣିପାଗ ବିଭାଗ କୁହାଯାଇଛି। ଶନିବାର ସକାଳୁ ନେଇ ସନ୍ଧ୍ୟା ଭିତରେ ଅନୁଗୁଳରେ 21 ମିମି, ବାଲେଶ୍ୱରରେ 5.6 ଓ ନୟାଗଡ଼ରେ 4 ମିମି ବର୍ଷା ସମ୍ଭାବନା ଅଛି। ଅନୁଗୁଳରେ ରାତିର ତାପମାତ୍ରା 13.6 ଡିଗ୍ରୀ ସେଲସିୟସ୍ ରହିଥିଲା। କୋରାପୁଟରେ 17.1, ଫୁଲବାଣୀରେ 17.5 ଡିଗ୍ରୀ ଥିଲା। ଆଜି ଟିଟିଲାଗଡ଼ ଓ ବଲାଙ୍ଗୀରରେ ଦିନର ତାପମାତ୍ରା ସର୍ବାଧିକ 36 ଡିଗ୍ରୀ ଥିଲା। ସୋନପୁରରେ 35.8, ବୌଦ୍ଧ ଓ ଝାରସୁଗୁଡ଼ାରେ 35.5, ହୀରାକୁଦରେ 35.4 ଡିଗ୍ରୀ ରେକର୍ଡ ହୋଇଛି।